ସେହିଭଳି ଆଜି ରାଜ୍ୟ କ୍ୟାବିନେଟ୍ର 50ତମ 55ତମ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି ଏବଂ ସେହି ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 15 ଗୋଟି ପ୍ରପୋଜାଲ ଆସିଥିଲା ଏବଂ 15ଟି ଯାକ ପ୍ରପୋଜାଲକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ପ୍ରଥମ ପ୍ରପୋଜାଲ ଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ଆମର ହାଇସ୍କୁଲ ମାନଙ୍କରେ ଯେଉଁ ଟିଚର ଷ୍ଟ୍ରେଙ୍ଥ ଅଛି 40,166, ତା'ର ପ୍ରଥମ ଥର ପାଇଁ 15% ଭ୍ୟାକେନ୍ସି LTR ଭ୍ୟାକେନ୍ସି ଲିଭ୍ ଆଣ୍ଡ ଟ୍ରେନିଂ ରିଜର୍ଭ ଭ୍ୟାକେନ୍ସି କ୍ରିଏଟ୍ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା 6,025ଟି ଆଡ଼ିସନାଲ୍ ଟିଚର ପୋଷ୍ଟ LTR ଟିଚର ପୋଷ୍ଟ ଆମର ଯେଉଁ ହାଇସ୍କୁଲ ମାନଙ୍କରେ କ୍ରିଏଟ୍ କରାଯିବ ବିଭିନ୍ନ ସବଜେକ୍ଟର। ଏହାଦ୍ୱାରା ଯେଉଁ ଭ୍ୟାକେନ୍ସି ପୋଜିସନ୍ ଥିଲା ବିଭିନ୍ନ ହାଇସ୍କୁଲ ମାନଙ୍କରେ ସାରା ରାଜ୍ୟରେ ତାହା ଦୂର ହୋଇପାରିବ। ସେହିଭଳି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆଉ ଗୋଟେ ପ୍ରପୋଜାଲ ଥିଲା, ଆମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ